ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ ଆପଣଙ୍କ ପାଇଁ ପୁଣି ଏକ ଭିଡ଼ିଓ ନେଇ ଆସିଛି। ଯେହେତୁ ଆଜିର ଗୋଟେ ଭିଡ଼ିଓ ନେଇ ଆସିଛି, ଯେହେତୁ ଆମର ହୋଲି ପାଇଁ କିଛି ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ଯେ ତୁ ହୋଲିର ପୂର୍ବ ଦିନ କ'ଣ ଗୋଟେ ମାନେ ଏମିତିକା କରିବେ କି ମଜା ନେବେ। ଯେହେତୁ ଆପଣମାନେ ତ ନିହାତି ଜାଣିଥିବେ, ଯେକୌଣସି ଆପଣମାନଙ୍କର ଗାଁରେ ହୋଲି ହେବ, ତା ପୂର୍ବ ରାତି ଦିନ ଆପଣମାନେ ସମସ୍ତ ପିଲାମାନେ କେଉଁଭଳିଆ ଏନ୍ଜୟ କରନ୍ତି, ଯେହେତୁ ଆଜିର ସେଇଭଳି ଗୋଟେ ଭିଡ଼ିଓ। ହଁ, କ'ଣ ହେଲା ପହଞ୍ଚିବେ, କ'ଣ ଆମର କେମିତି କ'ଣ ହେବ? ଗ୍ୟାସ ନା ଆମର ଜାଳ ଫାଳ ନେଇକି କରିଦେବା, ଜାଳ ହେଇପାରିବନି। ଏଇଟା ବେତାଳିଆ କୋଉଠୁ କାଠ ଜାଳ ଆଣିବେ, ବର୍ଷା ଫର୍ଷା ହବ କି ହୋଲିରେ? ଆଚ୍ଛା, ପଞ୍ଚାୟତ ମାନେ ଏଇଆ କହିବେ, ତାମାନେ ଆମ ବର୍ତ୍ତମାନ ରବି ଭାଇ ଆମର ଅଛନ୍ତି ଆମ ସାଙ୍ଗରେ, ସିଏ କହିବେ କେମିତି କ'ଣ ରବି କ'ଣ କ'ଣ ଆମେ କେମିତି କ'ଣ କରିବା। ମଟନ କରିବା ନା କ'ଣ କହୁଛି? ମଟନ କରିବା ନା ଚିକେନ କରିବା? ମୁଁ କହୁଛି ମଟନ କରିଦେବା। ଯଦି ମଟନ କରିଦେବା ଚାନ୍ଦା ସେତିକି ନେଇ କରିବାକୁ ପଡିବ, ଗ୍ୟାସ ନିଆଯାଏ ପିଲା ସବୁ ଦେବେ କି ପଇସା କ'ଣ ନାହିଁ? ଯେହେତୁ ଆମ ପାଖରେ ରାବଲ ଶୁଖିଆ କରିବା, ରାବଲ ଶୁଖିଆ କରିବା, ପଳଉଛୁ କୁଆଡ଼େ, ତୁ ପଳଉଛୁ କୁଆଡ଼େ, ଆସୁନୁ। ବର୍ତ୍ତମାନ ଆମର ମଣ୍ଟୁ ତା ଭାଇ ରବି ବର୍ତ୍ତମାନ ଖାଇଦେଇଛ, ନଳି ଗୋଟେ ଖାଇଦେଇଛନ୍ତି। କଣ କରିବା, ଆସ ଆସୁନା ଜଲ୍ଦି କାମ ସାର। ଦେଖନ୍ତୁ ବର୍ତ୍ତମାନ ଆମର ମାମୁଁ କଣ କହିବେ, ବର୍ତ୍ତମାନ ଫିସୁ ବିଷୟରେ ଆମେ ନଳି ଖାଉଛନ୍ତି। କେତେ କଣ କରିବା ବର୍ତ୍ତମାନ ମାମୁଁ ବର୍ତ୍ତମାନ କହିବେ, ଆମ ବର୍ତ୍ତମାନ ଚାନ୍ଦା କେତେ କଣ କହିବା? ଗଣେଶ ଚାନ୍ଦା ଆପଣ ଦେଇନି, ଯେହେତୁ ଆମ ପିଲା ଗୋଟେ କହୁଛନ୍ତି ଗଣେଶ ପୂଜା ଚାନ୍ଦା ମୋ ମାମୁଁ ଏପର୍ଯ୍ୟନ୍ତ ବାକି ରଖିଛି। ମୁଁ ପଇସା ଦେଇ ଆଉ ସରକାର ବାକି ରଖିଛି, ବର୍ତ୍ତମାନ ଆମର ବର୍ଷାଟା ହେଇଯାଇଛି, ସେଥିପାଇଁ ନଳିବଳି ଟିକେ ଛଙ୍କା ଜିନିଷ ପିଲାମାନେ ଖାଉଛନ୍ତି। ପିଲା ଆମର ପଇସା ଦବ ନା କଣ କହିଦିଅ, ନହେଲେ ପୁଣି ସେତେବେଳେ ଖାଲି ଖାଇଲା ବେଳକୁ ପଳଉଛ, ଦେଖିଲା ବେଳକୁ ପଇସା ଦେଲା ବେଳକୁ ବବୁଲୁ ଆମ କ୍ୟାପ୍ଟେନ ପଚାରେ ବବୁଲୁକୁ କଣ କହୁଛି ଛାଡ଼। ଆଉ ବର୍ତ୍ତମାନ ପଞ୍ଚାୟତ କଣ କରିବା କହିଲି, ଚାନ୍ଦା କେତେ ପଞ୍ଚାୟତ କଣ କରିବା, ଥଣ୍ଡା ପାଇବା, ବଜାର ଯାଇପାରିନି, ଆଉ ଟିକେ ବାଟଲା ପକେଇ ବହିଛୁ। ବଜାର ଯାଇଥିଲୁ ଆଉ କଣ ସବୁ ଆଣିଲୁ? କଣ ଆଣିବା ଟିକେ ଉଡ଼ୁନି, ବରାବର ଟିକେ ଖାଇକି ଆଣିଲୁ ଆଉ। ପାନ ଫାନ ଦୁଇ ଘଣ୍ଟା ଧରିକି ଆଇଲୁ ଆଉ, ପାନ ଦୁଇଟା ଧରିକି ଆଇଲୁ ଆଉ କଣ ଆଉ କରିବା। ନମସ୍କାର, ଏତିକି ମୋ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କୁହନ୍ତୁ, କେମିତି ଲାଗିଲା ଗୋଟେ ସେୟାର କରନ୍ତୁ, ଏବଂ ସବସ୍କ୍ରାଇବ୍ ଟି ନିଶ୍ଚୟ କରିବା ଭୁଲିବେନି। ଜୟ ଜଗନ୍ନାଥ, ରହୁଛି।